రెడ్డి ఇది కూడా వచ్చాము, అక్కడ వచ్చింది అది అది ମେଘ ପକେଇବ ସେଇଠି ଉଠିଛୁ ଭଲ ପାଣି ଦେଇକି ଯାଉଛି ମୁଁ ମାରୁଛି ତାହେଲେ ତୋ ଘରେ ଯିବା ନାଇଁ ହଁ ଯେତେ ହେଲମେଟ୍ ଗୋଟେ ସବୁବେଳେ ଗୋଟେ ହେଲମେଟ୍ ଦେଖୁଛି ମିକ୍ସଚର ହେଇଛି ନା ବୁଡ଼ିଯାଇଛି ଚିହ୍ନା ଲୋକ ହଉ ଚାଲନ୍ତୁ ଆପଣଙ୍କ କଥା ହଁ ବନେଇ ଦେବୁ ହେଲା ସବୁ ହାଉଡ଼ା ବୁଡ଼ି ବୁଡ଼ିଯାଇଛି ହଁ ସେଇନା କେତେ କହୁଥିଲି ବୁଡ଼ିଗଲା ଦେଖାଉଛି କେବଳ ଦେଖନ୍ତୁ ପାଣି ପୁରା ମୁଣ୍ଡିଛି ବୁଡ଼ିଯିବ ବନ୍ୟା ଆସିଯିବ ଜାଣିପାରିବେନି ଜାଣିପାରିବ କେରା ଭଲିଗନା
ଜୁଟି କାଉଡ଼ି ଏ କିଏ ଶୁଣୁଛି କି ତୋ କଥା ଘର ଗୁଡ଼ିକ ବୁଡ଼ି ଯାଇଥିଲା ଜୋରିକ ଏବଂ ଲକ୍ଷାଧିକର ବିଲାତି ବାଇଗଣ ପରିବା ଗାଁ ସନ୍ନିକଟସ୍ଥ କାଠପାଲ କରଞ୍ଜିଆ ଏବଂ ବାଡ଼ିଆ ମାତିଛି ବନ୍ୟା ବୁଡ଼ି ଯାଇଛି ଘର ଦେଖାଯାଉଛି ଛପର ପରିବା ବାଡ଼ି ଗୁଡ଼ିକ ବୁଡ଼ି ଯାଇଛି ଲକ୍ଷାଧିକର ପରିବା ହୋଇଛି ନଷ୍ଟ ଦେଖନ୍ତୁ କିଭଳି ଭାବେ ଆସୁଛି ଢେଉ କାଠପାଳ ନିକଟସ୍ଥ କରଞ୍ଜିଆ ଘର ଗୁଡ଼ିକ ବୁଡ଼ି ଯାଇଛି ଦେଖାଯାଉଛି ଛପର ଅକଳ ବକଳ ହୋଇ ଲୋକମାନେ ଧାଇଁଛନ୍ତି ତାଙ୍କର ଜିନିଷପତ୍ର ତଦାରଖ କରିବା ପାଇଁ ଅଧିକ ଚାଷୀ କାନ୍ଦୁଛନ୍ତି ଏବଂ ଲକ୍ଷାଧିକ ପରିବା ନଷ୍ଟ ହୋଇଯାଇଛି ଏହାକୁ ନେଇ ଚାଲିଛି ତଦାରଖ କ'ଣ ଏହା ନବୀନ ସରକାର ଦେବ ବୁଝିବ ଦେଖନ୍ତୁ ଆଜ୍ଞା କିଭଳି ଭାବେ ବନ୍ୟାର ଢେଉ ଭାସି ଯାଉଛନ୍ତି ଗୋରୁ ଗାଈ ଏହାକୁ ଦେଖି ସକାଳରୁ ଚାଲିଛି ଆଜିଠୁ ଆରମ୍ଭ ହେଲା ଏ 4 ପର୍ଯ୍ୟନ୍ତ ଜଣାପଡ଼ୁନାହିଁ ପାଣି ଏଠି ସବୁଆଡ଼େ କଦଳୀ ଗଛ ଲାଇନ ତାର ସବୁକିଛି ଭାଙ୍ଗି ଯାଇଛି ଭାସି ଯାଇଛି ଘରଦ୍ୱାର ସବୁ ଘରଦ୍ୱାର ଘର ଭିତରେ ପାଣି ଖେଳୁଛି ପାଣିର ସୁଅ ଏ ଘର ଭିତରେ ଖେଳିବା ଆରମ୍ଭ କରିଦେଲାଣି ବାଡ଼ି ସବୁ ଧୋଇ ନେଇଯାଇଛି ଲାଇନ ତାର ଲାଇନ ଖୁଣ୍ଟି ସବୁ ଗଡ଼ି ଯାଇଛି ଯାହାଫଳରେ ଲୋକ ସବୁ ହନ୍ତସନ୍ତ ହେଉଛନ୍ତି ଇଏ ହେଉଛି କାଠପାଳ କାଠପାଳ ଯିଏକି ସୁନ ନଦୀ ଏହା କାଠପାଳ ତଳ ବହିଯାଇଛି ଏ ସୁନ ନଈରେ ପାଣି କବାଟ ଆହୁରି 2 ଖୋଲିବ ବୋଲି ଶୁଣାଯାଉଛି ତାହାପରେ କ'ଣ ହେବ ଜଣାନାହିଁ ଏବେ ପ୍ରଚୁର ପାଣି ଦେଖନ୍ତୁ କେତେ ପାଣିର ସୁଅ କେତେ ଲାଇନ ତାର କେତେ ଘରଦ୍ୱାର ସବୁ ଭାସି ଯାଇଛି କାଁସ ଅମ୍ବିକାପୁର କୁହ୍ଲାପାଳ ଅଯୋଧ୍ୟା ବାଡ଼ିଆ ଇତ୍ୟାଦି ଯେତିକି ମିତ୍ରପୁର କାଁସରେ ଲାଗି ରହିଛି ସବୁ ଘର ଦ୍ୱାର ସବୁ ଭାସି ଯାଉଛି ରକ୍ଷଷ୍ଟାର ଡିଜିଟାଲ ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ ଏବଂ 108 ଟଙ୍କାରୁ ଲାଇକ୍ କରନ୍ତୁ ଏମିତି ଗୁରୁତ୍ୱପୂର୍ଣ୍ଣ ବନ୍ୟା କେଉଁଥିରେ ଲାଗିଯାଇଥିବା ନିଆଁ ଏମିତି ଏଭଳି ଭାବେ ଘଟଣା ଦେଖିବା ପାଇଁ ଡିଜିଟାଲ ରକ୍ଷଷ୍ଟାର ଡିଜିଟାଲ ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ କରନ୍ତୁ ସରକାରର ସବୁ ବ୍ୟବସ୍ଥା ପହଞ୍ଚିଗଲାଣି ବନ୍ୟା ହୋଇଥିବାରୁ ଗାଡ଼ି ଗୁଡ଼ିକ କାଠପାଳୁ ପାରି ପାରୁନାହାନ୍ତି ସକାଳ ପାଖରେ ଗାଡ଼ି ଗୁଡ଼ିକ ଏପଟୁ ଉଠୁ
ରହିଛି କି ଏଭଳି ଭାବେ ବନ୍ୟା ଗାଡ଼ି ଯାଇପାରୁ ନାହିଁ। ସକାଳୁ ପାଖରୁ ଲୋକମାନେ ସକାଳୁ ପାଖରୁ ଲକ୍ଷାଧିକାର ବିଲାତି ଚାଷ ହୋଇଥିବା ଅଞ୍ଚଳ କିଭଳି ଭାବେ ନଷ୍ଟ ହୋଇଯାଇଛି। ନା ଅଛି ବିଲାତି, ନା ଅଛି ବାଇଗଣ, ବାଡ଼ିରେ ଠିଆ ହୋଇଛି ପାଣି, ବିଲାତି ଗୁଡ଼ିକ ଭାସୁଛି ଉପର। ସକାଳ ପରେ ଲୋକ କିଛି ଖାଇନାହାନ୍ତି, ନୂଆ ପୁଲ ଭାଙ୍ଗି ଯାଇଛି। ମାଉସୀ ମାନଙ୍କର ଭୋକ କିଏ ବା ଜାଣିବ, ପାଣି ପଙ୍କର ପୋଡ଼ି ଯାଇଛି। କିଭଳି ଭାବେ ଏଇ ଛତା ତଳେ ଆଶ୍ରୟ ନେଇଛନ୍ତି, ସକାଳଠୁ ଖାଇନାହାନ୍ତି। ଦେଖନ୍ତୁ ପ୍ରବଳ ମାତ୍ରାରେ ବନ୍ୟା, ଘରର ଚାଳ ଦେଖାଯାଉ ନାହିଁ। ହେଇଯାଉଛି ରକ୍ତର ବନ୍ୟା, ଜଣାପଡ଼ୁ ନାହିଁ ଏପର୍ଯ୍ୟନ୍ତ ହେଲାଇ ରିଲିଫର ବ୍ୟବସ୍ଥା ନାହିଁ। ଭୋକ ଉପାସରେ ଆଉଟୁ ପାଉଟୁ, ଦେଖନ୍ତୁ କିଭଳି ଭାବେ ଛତା ତଳେ ମାର୍କେଟ ବୁଡ଼ି ଛିନ୍ନ ବିଚ୍ଛିନ୍ନ, ନା ଅଛି ଟୁଇ, ନା ଅଛି ପାହାଚ, ଖାଲି ପାଣିର ବନ୍ୟା। ଲାଇନ ଖୁଟି ମଝିରେ ଛିଡ଼ିଛି ତାର, ନା ଆସୁଛି ଲାଇନ, ନା ଜଳୁଛି ଚୁଙ୍ଗି। ଦାସ କୃଷକଙ୍କର ଧାନ ଗଛ ଚାଷରେ ବହୁଛି ରକ୍ତର ବନ୍ୟା, ଫୁଲ ଭାରି ଯାଇଥିବା ଧାନ ଗଛରେ ମାଡ଼ିଛି ପାଣି। ଏଥିପାଇଁ ଧାନ ଗଛରେ ମାଡ଼ି ଯାଇଛି ପାଣି, ଏଇ ଧାନ ଗଛରେ ପାଣି ଯାଇଛି ଲୁଣି ପାଣି, ଛପର ଉଡ଼ି ଯାଇଛି। ଦେଖନ୍ତୁ ଆଉ ହବ ଏ ଗଛର ଧାନ।
ਨੀਚੇ ਲੂਣੀ ਪਾਣੀ কিভাবে ভাবে পরীক্ষা দেওয়া আসব স্কুল কু স্কুল আগরে পানি বিনয় বাবু ঘর বুড়ি যাইছি না দেখা যাচ্ছে ছপর এই নেই বিনয় বাবু পুয় ছতা ধর বুলুছেন কোণ ধরবে সে মাছ না সাজবে তাঁর ছপর পেজ যে কি আমার কেবল দেখন্তু তাল গছ পড়ি ভাঙ্গি যাইছি এই ঘর জনে হাত পবন যোগু ভাঙ্গি যাইছি মাইক গাঁস নিকটস্থ অম্বিকাপুর গ্রামের মাড়ি এসছি পানি লক্ষাধিক ফল বগিচা হয়ে যাইছি নষ্ট ଏହାକୁ ନେଇ ଚାଷୀମାନଙ୍କ ଘର କଳହଳ ଦେଖନ୍ତୁ ଆଜ୍ଞା କିଭଳି ଭାବେ ପବନ ଦେଉଛି ଏହାର ବେଗ 60-70 ପାଣିର ଆସରା ବଢ଼ି ଚାଲିଛି ଦେଖନ୍ତୁ ଘର ପାଖକୁ ଲାଗି ପାଣି ରାତି ଭିତରେ ପଶିଯିବ ଘର ଭିତରେ ପାଣି ଅମ୍ବିକାପୁର ଗ୍ରାମରେ ଏଇଭଳି ଭାବେ ଘଟିଛି ଦେଖନ୍ତୁ କିଭଳି ଭାବେ ବନ୍ୟା ଗାଁ ସହ ନିକଟସ୍ଥ ଦୁର୍ଗାପୁର ଗ୍ରାମରେ ବଢ଼ିଛି ବନ୍ୟା ରାତି ଭିତରେ ପଶିବ ପାଣି ଦେଖନ୍ତୁ ରାତିକ ଭିତରେ ପଶିବ ବନ୍ୟା ନଈକଡ଼ ସୁନ ନଈକଡ଼ରେ ଥିବା ମାୟା ବାବୁଙ୍କ ଘରେ ପାଣି ଏବଂ ମୂଳିଆ ବାବୁଙ୍କ ଘରେ ନାହିଁ ଛପର ତାଙ୍କରେ ଦୁଇଟି କୁନି କୁନି ବଚା ସେଇ ଛୁଆମାନଙ୍କୁ ନା ଯାଇପାରୁଛୁ ସାଇକେଲ ଗାଁ ସହ ନିକଟସ୍ଥ ଦୁର୍ଗାପୁର ଗ୍ରାମରେ ପଢ଼ିଛି ମାୟା ବାବୁଙ୍କ ଘରେ ବସିଛି ପାଣି ନା ନାଗୁଛି ଚୁଟିରେ ନିଆଁ ନା ଜଳୁଛି ଚୁଟି ସକାଳୁ 7 ପାଖରୁ ଆସି ହେଲାଣି 4 ଖାଇନାହାନ୍ତି କିଛି ଛୋଟ ଛୋଟ ପିଲାମାନେ ଭୋକ ଆକୁଳରେ ଚାରିଆଡ଼େ ବୁଲୁଛନ୍ତି ହୋଇନାହିଁ ରିଲିଫର ବ୍ୟବସ୍ଥା ଛାଡ଼ି ଦେଇଛି ସୁନ ନଈରେ ଛାଡ଼ି ଦେଇଛି 5 ଡ୍ୟାମ୍ ପାଣି ରାତିକ ଭିତରେ ଏମିତି 10 ଖଣ୍ଡେ ଗାଁ ସଞ୍ଜ ଭିତରେ ବହିଯିବ ରକ୍ତର ବନ୍ୟା ଇଏ ହେଉଛି କାଁସ ବା
ବାଲେଶ୍ୱର ନୀଳଗିରି ଏମିତି ଗୁରୁତ୍ୱପୂର୍ଣ୍ଣ ଘଟଣା ଦେଖିବା ପାଇଁ ରକ୍ଷଷ୍ଟାର ଡିଜିଟାଲ ଭିଡ଼ିଓଙ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଇଏ ହେଉଛି ଆମର ଚ୍ୟାନେଲ। ଏମିତି ନୂଆ ଫନି ଭିଡ଼ିଓ ଦେଖିବା ପାଇଁ ରକ୍ଷଷ୍ଟାର ଡିଜିଟାଲ ଭିଡ଼ିଓକୁ ୟୁଟ୍ୟୁବରେ ସର୍ଚ୍ଚ କରି ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ନୂତନ ଗୀତ ନୂତନ ଭିଡ଼ିଓ ଦେଖି ଆପଣଙ୍କର ମଜା ମନନ୍ତୁ। ଏମିତି ଅଜା ଆଇ ନାନା କାକା କାକି ସମସ୍ତଙ୍କୁ ମଜାର ସ୍ୱାଦ ଚଖାନ୍ତୁ। ଇଏ ହେଉଛି ଆମର ଚ୍ୟାନେଲ।